ତ ବନ୍ଧୁଗଣ, ମୁଁ ଫ୍ଲାଇଟ୍ରେ ଆସିକି ଲ୍ୟାଣ୍ଡ କରିଗଲି ଭୁବନେଶ୍ୱରରେ। ଆଉ ତାପରର ଜର୍ଣ୍ଣି ମୋର କେମିତି କଟିଲା ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତାପରେ ଆସିକି ଭୁବନେଶ୍ୱରରେ ମୁଁ ଲ୍ୟାଣ୍ଡ କରିଗଲି। ଭୁବନେଶ୍ୱରରେ ଲ୍ୟାଣ୍ଡ କରିବା ମାନେ ଆଗରୁ ବିଷମ ଆଗରୁ ମୁଁ ଦିଲ୍ଲୀରୁ ଆକ୍ଚୁଆଲି କଲ୍ କରିଦେଇଥିଲି ଆମର ବସ୍, ଯେଉଁ ବସ୍ରେ ମୋତେ ଆସିବାର ଥିଲା। ବସ୍ ମାଲିକ ଥିଲେ, ବସ୍ କଣ୍ଡକ୍ଟର ଥିଲେ, ଯିଏ ବି ଥିଲେ, ତ ସିଏ ମୋତେ କହିଥିଲେ ହଉ ମୁଁ ତ ସିଟ୍ ରଖିଦେବି, ଆଉ ତୁମେ ଟେନସନ୍ ନେବ ନାହିଁ, ଆରାମସେ ଆସିବ, ଜିନିଷପତ୍ର ତୁମେ ରଖିବ, ବସିବ। ମୁଁ ଭୁବନେଶ୍ୱରରେ ଆସିକି ପୁଣି ସେଇଠୁ ଆମର ଯେଉଁ ଏୟାରପୋର୍ଟରୁ ଆମର ଓଲା ସେ ସମୟରେ ଓଲା ଉବର ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଇଥିଲେ। ତ ଓଲା ଉବରରେ ମାନେ ଫାଇଦା କ'ଣ କି ତୁମେ ମାନେ ସେ ସମୟରେ ବହୁତ ଡିସକାଉଣ୍ଟ ଡିସକାଉଣ୍ଟ ଚାଲିଥିଲା, ମାନେ ଓଲା ଉବରରେ ବହୁତ କମ୍ ଦାମ୍, ମାନେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ସେ ସମୟରେ ସେଇଭଳିଆ ଡିସକାଉଣ୍ଟରେ ସମସ୍ତେ 5 କିଲୋମିଟର 10 କିଲୋମିଟର ବାଟ ବି ଛାଡ଼ି ଦେଇଥିଲେ। ତ ମୁଁ ଏପଟରୁ ଓଲା କରିକି ଆସିଲି ଆମର ଯେଉଁ ବସ୍ଷ୍ଟାଣ୍ଡକୁ। ବସ୍ଷ୍ଟାଣ୍ଡ ଆସିସାରିଲା ପରେ ଏଇଠି ବସ୍ଟା ଥିଲା ଗୋଟେ ଆମର ଯେଉଁ ଦାସେନ ଦାସ ବସାଇଥିଲି ଥିଲା, ସେ ଦାସେନ ଦାସ ବସ୍ରେ ବସିଲି। ଦେଖି ମୋ ସାଇଡ଼୍ରେ ଯେଉଁ ପାସେଞ୍ଜର ଥିଲେ ସେ ଆସିଥିଲେ କି ନାହିଁ ମନେ ନାହିଁ, ଯେହେତୁ ସେ ଜାଗାଟା ଫାଙ୍କା ଥିଲା ନାହିଁ। ମୁଁ ସେଇଠି ମାନେ ଆଖି ବନ୍ଦ କରିକି ଶୋଇଛି, ଠିକ୍ ବୈଶିଙ୍ଗା ପାଖରେ ମୋର ଦେଖି ଆଖି ଖୋଲିଲା। ମାନେ କହିତେ ଗଲେ ମାନେ ମୁଁ ପୁରାପୁରି ଯେ 2 ରାତି 3 ରାତି ଧରିକି ଶୋଇନଥିଲି, ସବୁ ରାତିର ମାନେ ନିଦ ସେଇଠି କମ୍ପ୍ଲିଟ୍ ହେଇଗଲା ମୋର ଗୋଟେ ସେଇ ବସ୍ ଧରିରେ। ସେ ସମୟରେ ପୁରା ପୁରା ଟେନସନ୍ ଫ୍ରି ହେଇକି ଆରାମସେ ଶୋଇଗଲି, ପୁରା ଶୋଇଲି, ଉଠିଲି। ଆକ୍ଚୁଆଲି ଭୁବନେଶ୍ୱର ବାରିପଦା ଜିଲ୍ଲା ଭିତରେ ପଡ଼େ ବୈଶିଙ୍ଗା, ତ ସେଇଟା ଆମ ଗାଁ ପାଖରେ ପାଖ, ତ ମୁଁ ସେଇ ଗାଁ ସେଇ ଜାଗାଟାରୁ ଓହ୍ଲେଇକି ଆମ ଗାଁକୁ ପଳେଇଲି। ମୋ ବାପା ଯାଇଥିଲେ ଆଣିବା ପାଇଁ, ବାପା ଆଣିବା ମୁଁ ପଳେଇଲି ବାପାଙ୍କ ସାଙ୍ଗରେ। ତ ଗାଁରେ ଥିଲା ଭଉଣୀର ବାହାଘର ଚାଲିଥିଲା, ମାନେ ଭଉଣୀର ବାହାଘର ଚାଲିଛି, ମୁଁ ଠିକ୍ ବାହାଘର ହବ ତ 2-3 ଘଣ୍ଟା ଆଗରୁ ପହଞ୍ଚୁଛି। ଆଉ ଦେଇକି ଭଉଣୀ ବାହାଘରରେ ପହଞ୍ଚିଲି, ଭଉଣୀ ବାହାଘର ଆଟେଣ୍ଡ କଲି, ବହୁତ ଫଟୋ ଫଟୋ ଉଠେଇଲେ ଭଉଣୀ ବାହାଘର ସାଙ୍ଗରେ, ଆଉ ଖାଇବା ପିଇବା ବି ହେଲା, ସମସ୍ତେ ଆସିଲେ, ବାହାଘର ବି ହେଲା, ସବୁ କିଛି ହେଲା। ଦେଇକି ତାପରେ ସକାଳୁ ସକାଳୁ ମୁଁ ଉଠିକି ପୁଣି ବାରିପଦା ପଳେଇ ଆସିଲି। ଦିନ 11ଟା କି 12ଟା ଟାଇମ୍ରେ ବସ୍ ଥାଏ, ସେ ଯାଇକି ମୋତେ ପହଞ୍ଚିବ ରାତି 8ଟା କି 9ଟା ବେଳେ। ମୋର ଫ୍ଲାଇଟ୍ ଅଛି ଭୁବନେଶ୍ୱରରେ ରାତି 12ଟା ବେଳେ। ସେ ଆରାମସେ ମୁଁ ଯାଇକି ପହଞ୍ଚିଗଲି ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ଆଉ ଥରେ ମୋତେ ସେ ଓଲା କରିକି ଯିବା ପାଇଁ ପଡ଼ିଲା ମାନେ ଏୟାରପୋର୍ଟକୁ। ଏୟାରପୋର୍ଟ ପହଞ୍ଚିଲି, ଏୟାରପୋର୍ଟରେ ସେ ସମୟରେ ପ୍ରାୟ ଏତେ କିଛି ଭିଡ଼ ନଥିଲା। ତ ଏୟାରପୋର୍ଟ ପହଞ୍ଚି ସାରିଲା ପରେ ମୁଁ ଗୋଟେ ଜିନିଷ ପଚାରିଲି ଭାଇକୁ ଫୋନ୍ କରିକି, ଯେ ଭାଇ ମୁଁ ତ କାଲି ଯାଇକି ମୋର ସନ୍ଧ୍ୟା 4ଟା ବେଳେ ଅଛି, ମାନେ କ'ଣ ମୋର ଟ୍ରେନ୍ ଅଛି କଟକକୁ, ତ ମୁଁ କରିବି କ'ଣ ଏତିକି ସମୟ 12 ଘଣ୍ଟା 14 ଘଣ୍ଟା ଧରିକି ସକାଳ, ମୁଁ ତ ରାତି 12ଟା ବେଳେ ଚାଲିଛି, ମାନେ ସକାଳ 2ଟା 3ଟା ବେଳେ ପହଞ୍ଚିଯିବି ଅଭ୍ୟାସଲି ଆରାମସେ ଦିଲ୍ଲୀ। ତ ଭାଇ କହିଲେ କିଛି ନାହିଁ, ସେ ଏୟାରପୋର୍ଟଟା ହୋଟେଲରୁ ଧରିନା କ'ଣ, ସେ ଏୟାରପୋର୍ଟରେ ରହିଯିବି, ତା'ପରେ ସକାଳ ସକାଳ ବାହାରିକି ପଳେଇବା, ଯେତେବେଳେ ତ ଟାଇମ୍ ଥିଲା ବାହାରିକି ପଳେଇବି। ତ ମୁଁ ଯାଇକି ପହଞ୍ଚିଛି ମାନେ ଦିଲ୍ଲୀ ଏୟାରପୋର୍ଟରେ, ଲ୍ୟାଣ୍ଡିଂ କଲି ଦିଲ୍ଲୀ ଏୟାରପୋର୍ଟରେ। ଦିଲ୍ଲୀ ଏୟାରପୋର୍ଟରେ ଯେତେବେଳେ ଲ୍ୟାଣ୍ଡିଂ କରିସାରିଲି, ତା'ପରେ ମୁଁ ଭାବୁଛି ଯିବା ପାଇଁ ରାସ୍ତା ଜାଣି, ତ ଆସି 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 ମୋତେ ରହିବାର ଥିଲା ଏୟାରପୋର୍ଟ ଭିତରେ, ମୁଁ ଜାଣିନି ସେଇଟା ଏକ୍ଜିଟ୍ ଗେଟ୍ ବୋଲି, ଏକ୍ଜିଟ୍ ଗେଟ୍ରୁ ବାହାରିକି ପଳେଇଲି। ତ ଏୟାରପୋର୍ଟ ଆଗରେ ବି କିଛି ଜାଗା ଥାଏ, ତ ବାହାରିକି ଆସିଲା ପରେ ମୁଁ ତ ବାହାରିକି ପଳେଇଲି, ଆଉ ତ ଭିତରକୁ ଯାଇପାରିବି, ପ୍ଲାଟଫର୍ମ ଟିକେଟ୍ ସେ ସମୟରେ ନଥିଲା, ସିଷ୍ଟମ୍ କହିପାରିବିନି ଥିଲା କି ନାହିଁ, ତ ମୁଁ ଆଉ ଭିତରକୁ ଯାଇପାରିବି। ତ ବାହାରିକି ପଳେଇଲି ରାତି 2ଟା ବେଳେ ବାହାରିକି ପଳେଇ ଆସିଛି ଦିଲ୍ଲୀରେ, କରିବି କ'ଣ। ତା'ପରେ ଏୟାରପୋର୍ଟ ସାରା ଟର୍ମିନାଲ 3ରେ ପୁରା ରାଉଣ୍ଡ ମାରିଛି, ଇଆଡ଼ୁ ଯାଉଛି ସିଆଡ଼କୁ, ସିଆଡ଼ୁ ଆସୁଛି ଇଆଡ଼କୁ, ମାନେ ଇଆଡ଼େ ସିଆଡ଼େ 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 ଘୁରୁଛି, ଗେଟ୍ କାର୍ ପାର୍ ଯାଇ ପାଖକୁ ଯାଉଛି, ଆଉ ଗେଟ୍କୁ ଯାଉଛି, ଆଉ ଗେଟ୍କୁ ଯାଉଛି। ତା'ପରେ ସେ ସମୟରେ ଯାଇକି ଲାଷ୍ଟରେ ଏୟାରପୋର୍ଟ ସାମ୍ନାରେ ଯେଉଁ ବେଞ୍ଚ ଗୋଟେ ଥିଲା ସେଇଠି ବସିଗଲି, ତ ସେଇଠି ଗୋଟେ ପଞ୍ଜାବୀ ବୁଢ଼ା ମୋତେ ଦେଖାହେଲେ, ତ ସେ ବସିଲେ ବହୁତ କଥା ଗପେଇଲେ, କହିଲେ ତୁମେ ଏକଲା ଯାଉଛ ତ ଟିକେ ସାବଧାନ ହେଇକି ଯିବ, ଯେଉଁଟା ନେଟ୍ରେ କେବଳ ମିଳୁଛି ଓଲା ଉବର ସେଇଗୁଡ଼ାକ ୟୁଜ୍ କରିବ, ନର୍ମାଲ ଟେପ ୟୁଜ୍ କରିବନି, ଅସୁବିଧା ଅସୁବିଧା ବୁଝେଇବେ। ତ ତାଙ୍କ କଥା ବୁଝିଲି ଶୈଳୀ ବୋଲି, ହଉ ଠିକ୍ ଅଛି ନୋ ପ୍ରୋବ୍ଲେମ୍, ମୁଁ ଦେଖିବି କ'ଣ କରିବି ଆଉ। ତ ତାଙ୍କ ସାଙ୍ଗରେ ଗପ୍ତେ ଗପ୍ତେ ହେଉଛି ସକାଳ 3ଟା 4ଟା ହେଇଗଲା, ତ 4ଟା ପାଖାପାଖି ମୁଁ ଟିକେ ସେଇ କଡ଼ରେ ଏମିତି ଢୋଳେଇଗଲି, 4ଟାରୁ 6ଟା କି 6:30ରେ ଶୋଇଯାଇଛି, ଯେତେବେଳେ ଟିକେ ସୂର୍ଯ୍ୟ ଉଦୟ ହେଇଗଲା
ସେସମୟରେ ପୁଣି ଆଉ ଥରେ ମୁଁ ଓଲା ବୁକ୍ କଲି ସକାଳୁ। ଓଲାର ଲାଭ କ'ଣ ସେ ସମୟରେ ଥିଲା କି ସେୟାରିଂ ଯଦି ଓଲା ବୁକ୍ କରୁଛ ତୁମକୁ ଦିଲ୍ଲୀରେ ଯେ ଜାଗାରେ ନେଇଥିଲା ତୁମକୁ ମାନେ ମିନିମମ୍ 400-500 ଟଙ୍କା ନେବେ ସେଇ ଜାଗାରେ ତୁମେ 100 ଟଙ୍କା ନେଇକି ଆରାମସେ ପଡ଼ିବ। ଆଉ ସକାଳୁ ସକାଳୁ ସେୟାରିଂ ଓଲା କି ୟୁଜ୍ କରନ୍ତି। ତ ମୁଁ ସକାଳୁ ସକାଳୁ ସେମିତି ଗୋଟେ ସେୟାରିଂ ଓଲା କଲି। ସେୟାରିଂ ଓଲା କରିକି ଗଲି ଆରାମସେ ଯେଉଁ କୁତୁବ ମିନାର ଅଛି, କୁତୁବ ମିନାର ପାଖକୁ ଗଲି। କୁତୁବ ମିନାର ଦେଖିଲି ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ସହରରେ ଏତେ ଭିଡ଼ ହୋଇଥିବ ଏଇ ଜିନିଷ। ତ କୁତୁବ ମିନାର ପାଖକୁ ଗଲି, 100 ଟଙ୍କା ନେଲା ପ୍ରାୟ ସେ ସହ 110 ଟଙ୍କା ଥିଲା ହେଲା। ତ କୁତୁବ ମିନାର ପହଞ୍ଚିକି ସେଠି କିଛି ଫଟୋ ଫଟୋ କ୍ଲିକ୍ କଲି, ପୁରା କୁତୁବ ମିନାର ଏରିଆ ବୁଲିଲି ଆରାମସେ। ତାପରେ ବୁଲି ବୁଲା ସାରିକି ମୁଁ ଦେଖିଲି ଆଉ କୋଉଠିକି ଯାଇପାରିବି। ଆଜି ପାଇଁ ଏତିକି। ଆଉ ମୁଁ ଦିଲ୍ଲୀରେ ପୁରା ଦିନ କେମିତି କାଟିଲି ଜାଣିବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।